ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରୀ ପୁରୀଠାରୁ ପ୍ରାୟ 2 କିଲୋମିଟର ଦୂର ବାଲିଗାଁରେ ଦାସିଆ ବାଉରୀଙ୍କ ଘର। ଗରିବ ପରିବାରରେ ତାଙ୍କର ଜନ୍ମ। ଅସବର୍ଣ୍ଣ ହୋଇଥିବାରୁ ସେତେବେଳର ପ୍ରଥା ଅନୁସାରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାରୁ ସେ ବଞ୍ଚିତ ଥିଲେ। ହେଲେ ପିଲାବେଳୁ ଭଜନ କୀର୍ତ୍ତନରେ ତାଙ୍କର ଦିନ କଟୁଥିଲା। ଯେଉଁଠି ହରି ନାମ ହେଉଥିଲା ସେଇଠି ପହଞ୍ଚି ଯାଉଥିଲେ ଦାସିଆ। ସଂସ୍କୃତର ଶ୍ଳୋକ କିମ୍ବା ପୁରାଣର ବଡ଼ ବଡ଼ କଥା ତାଙ୍କ ମଗଜରେ ପଶୁନଥିଲା, କିନ୍ତୁ ସେ ଏତିକି ବୁଝିଥିଲେ କାଳିଆ ଠାକୁରଙ୍କ କୃପା ରହିଲେ ଜୀବନ ମରଣର କାଳଚକ୍ରରୁ ତାଙ୍କୁ ମୁକ୍ତି ମିଳିବ। ଦାସିଆ ଓ ତାଙ୍କ ପତ୍ନୀ ଥିଲେ ନିଃସନ୍ତାନ। ଲୁଗାପୁଣି ଯାହା ରୋଜଗାର କରନ୍ତି ସେଥିରେ ବହୁ କଷ୍ଟରେ ଚଳୁଥିଲେ ଦୁଇ ପ୍ରାଣୀ। ଏପଟେ ଦାସିଆଙ୍କ ଅଧିକାଂଶ ସମୟ କଟୁଥିଲା ହରି ନାମରେ। ଦିନେ ସେ ଯାଇଥିଲେ ରଥଯାତ୍ରା ଦେଖିବାକୁ। ନନ୍ଦିଘୋଷରେ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖି ଏପରି ଭାବ ବିଫଳ ହୋଇପଡ଼ିଲେ ଯେ ଚାରିଆଡ଼େ ତାଙ୍କୁ ଦେଖାଗଲା କାଳିଆ ଠାକୁରଙ୍କ ଚକାଆଖି। ଘରକୁ ଫେରିବା ପରେ ଯେତେବେଳେ ତାଙ୍କ ପତ୍ନୀ ଅରୁଆ ଭାତ ମଞ୍ଜିରେ କିଛି ଶାଗ ଭଜା ବାଢ଼ିଦେଲେ, ତାହା ତାଙ୍କୁ ଠାକୁରଙ୍କ ଚକା ଆଖି ଭଳି ଦେଖାଗଲା। ଖାଇବା ଛାଡ଼ି ହରିନାମ କରି ନାଚି ଉଠିଲେ ଦାସିଆ। ଏହି କଥା ପ୍ରଚାର ହେବା ପରେ ଲୋକେ ଭାବିଲେ ତାଙ୍କ ମୁଣ୍ଡ ଖରାପ ହୋଇଯାଇଛି। ଦିନେ ଗାଁ ଲୋକଙ୍କ ହାତରେ ଜଗନ୍ନାଥଙ୍କୁ ଲାଗିହେବା ପାଇଁ ନଡ଼ିଆ ପଠାଇଲେ ଦାସିଆ। ଗାଁ ଲୋକଙ୍କୁ କହିଲେ ଅରୁଣ ସ୍ତମ୍ଭ ପାଖରେ କହିବେ ଦାସିଆ ନଡ଼ିଆ ପଠାଇଛି, ଯଦି ହାତ ବଢ଼ାଇ ଠାକୁର ନେବେ ନାହିଁ ତାହେଲେ ଫେରାଇ ଆଣିବେ। ଏ କଥା ଶୁଣି ଗାଁ ଲୋକ ହସି ଉଡ଼ାଇଦେଲେ। ହେଲେ କୌତୂହଳରେ ଦାସିଆ କହିଥିବା କଥା କହି ଅରୁଣ ସ୍ତମ୍ଭ ନିକଟରେ ନଡ଼ିଆ ବଢ଼ାଇଦେଲେ ଗାଁ ଲୋକ। ଆଶ୍ଚର୍ଯ୍ୟର କଥା, ଶ୍ରୀମନ୍ଦିରରୁ ବଢ଼ି ଆସିଲା ଦୁଇ ହାତ। କେହି କିଛି ବୁଝିବା ପୂର୍ବରୁ ଦାସିଆର ନଡ଼ିଆ ନେଇ ଅନ୍ତର୍ଧ୍ୟାନ ହୋଇଗଲା। ଏହାପରେ ଦାସିଆଙ୍କ ଭକ୍ତି ସମ୍ପର୍କରେ ଲୋକେ ଜାଣିବାକୁ ପାଇଲେ। କିଛିଦିନ ପରେ ଘଟିଲା ଆଉ ଏକ ଅଲୌକିକ ଘଟଣା। ବାଡ଼ିରେ ଫଳିଥିବା କିଛି ଆମ୍ବ ନେଇ ବଡ଼ ଦାଣ୍ଡରେ ପହଞ୍ଚିଗଲେ ଦାସିଆ। ଦାସିଆଙ୍କଠାରୁ ଆମ୍ବ ନେଇ ଜଗନ୍ନାଥଙ୍କୁ ଭୋଗ ଲାଗି କରିବା ପାଇଁ ସେବାୟତଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଲା। ଦାସିଆ କହିଲେ, ମୁଁ ସିନା ମନ୍ଦିରକୁ ଯାଇପାରିବିନି, ହେଲେ ଠାକୁର ତ ବାହାରକୁ ଆସି ମୋ ହାତରୁ ଆମ୍ବ ନେଇପାରିବେ। ଝୁଡ଼ିରେ ଆମ୍ବ ରଖି ବଡ଼ ଦାଣ୍ଡରେ ବସି ପଡ଼ିଲେ ଦାସିଆ। ଚାହୁଁ ଚାହୁଁ ଗୋଟିଏ ପରେ ଗୋଟିଏ ଆମ୍ବ ଝୁଡ଼ିରୁ ଅନ୍ତର୍ଧ୍ୟାନ ହୋଇଗଲା। ସେଠାରେ ଥିବା ଲୋକ ବିଶ୍ୱାସ ଓ ଅବିଶ୍ୱାସର ଦୋଛକିରେ ରହି ଅପରକ ନୟନରେ ଏହି ଅଲୌକିକ ଦୃଶ୍ୟକୁ ଦେଖୁଥିଲେ। କିଛି ସେବାୟତ ବଡ଼ ଦେଉଳ ଭିତରକୁ ଦୌଡ଼ିଲେ। ରତ୍ନ ସିଂହାସନ ନିକଟରେ ଯାହା ଦେଖିଲେ ତାକୁ ସହଜରେ ବିଶ୍ୱାସ କରିପାରିଲେ ନାହିଁ। କାଳିଆ ଠାକୁରଙ୍କ ଅଧରରେ ଆମ୍ବ ରସ ଲାଗିଥିବାର ଦେଖିଲେ ସେମାନେ। ରତ୍ନ ସିଂହାସନ ତଳେ ଆମ୍ବ ଚୋପା ଟାକୁଆ ପଡ଼ିଥିବା ଦେଖି ଆଚମ୍ବିତ ହୋଇଗଲେ ସେବାୟତ। ସମସ୍ତଙ୍କ ମୁହଁରେ ଦାସିଆଙ୍କ ଭକ୍ତିର ଜୟଗାନ, ଆଉ କାଳ କାଳକୁ ରହିଗଲା ଦାସିଆ ବାଉରୀଙ୍କ ଭକ୍ତିର ଗାଥା। ଜଗନ୍ନାଥ ପରସିଏ।